তারারিণী পীঠে নবরাত্র পূজা আর পূজার করে ওশা মঙ্গল কামনা কলে তিন মন্ত্রী ও বিধায়ক সুবিধা লাগে পশ্চিমবঙ্গ পুরীক চাল ভলব বস আজিঠার সমস্ত শক্তিপীঠে আরম্ভ হয়েছে নবরাত্র পূজা সেই ক্রমে গঞ্জাম জেলার অধিষ্ঠাত্রী দেবী মা তারাতারিণী পীঠে নবরাত্র পূজা আর ପ୍ରଥମ ଦିନରେ ମା' ଶୈଳପୁତ୍ରୀ ବେଶରେ ସଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଏହି ଅବସରରେ ରାଜ୍ୟ ସରକାରଙ୍କ ତିନିଜଣ ମନ୍ତ୍ରୀ ଓ ବିଧାୟକମାନେ ଆସି ମା'ଙ୍କଠାରେ ପୂଜାର୍ଚ୍ଚନା କରି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଭୋର ସକାଳୁ ମା'ଙ୍କ ଦ୍ୱାରଫିଟା ନୀତି ହୋଇ ସେବାୟତମାନେ ମା' ତାରାତାରିଣୀ ଦୁଇଭଉଣୀଙ୍କୁ ସୁସଜିତ ବେଶରେ ସଜିତ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମା' ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଜିଲ୍ଲା ଓ ଜିଲ୍ଲା ବାହାରରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସି ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଧରି ଠିଆ ହୋଇ ମା'ଙ୍କୁ ଦର୍ଶନ କରିଥିଲେ ବିଶେଷକରି ଏଠାକୁ ଆସିଥିବା ସାଧାରଣ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଥିବାର ନେଇ ଦେଖିବାକୁ ମିଳିଥିଲା କିଛି ସେବାୟତ ନିଜ ନିଜର ବ୍ୟବସାୟରେ ଲାଗିପଡ଼ି ଭକ୍ତଙ୍କଠାରୁ ମୋଟା ଅଙ୍କର ଦକ୍ଷିଣା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବାକୁ ଅନୁରୋଧ ହୋଇଛି তে নৱৰাত্ৰ পূজা আৰম্ভ হৈ দশমী পৰ্যন্ত মন্দিৰৰে হাজাৰ হাজাৰ সংখ্যাৰী ভক্ত ভিডকৃ দৃষ্টিৰে ৰখি জিলা প্ৰশাসন আৰু পুলিচ পক্ষ সুৰক্ষা ব্যৱস্থা কড়া এই অৱসৰ ৰাজ্য চৰকাৰ বাণিজ্য মন্ত্ৰী বিভূতি ভূষণ জেনা নগৰ উন্নয়ন মন্ত্ৰী ডঃ কৃষ্ণচন্দ্ৰ মাহপাত্ৰ মৎ্য আৰু পশুসম্পদ মন্ত্ৰী গোকানন্দ মল্লিক কবি সূৰ্যনগৰ বিধায়ক প্ৰতাপচন্দ্ৰ নায়ক ছত্ৰপুৰ বিধায়ক কৃষ্ণচন্দ্ৰ নায়ক চৰডা বিধায়ক নীলমণি বিষয়ী ଘୁମସର ଜିଲ୍ଲା ଭାଜପା ସମ୍ପାଦକ ଅନୀଲ କୁମାର ପଶ୍ତା ଆସିକା ସଂଯୋଜକ ଜୟନାରାୟଣ ଦାସ ସୀତାରାମ ପାଣିଗ୍ରାହୀ ମାଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିବା ସହ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖି କାର୍ଯ୍ୟମାନ ପରଖିବା ସହ ଆହୁରି ବିକାଶ କରିବା ଲାଗି ପଦକ୍ଷେପ ନେଉଥିବା କହିଥିଲେ ଏପରିକି ଉପସ୍ଥିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତାରାତାରିଣୀଙ୍କ ପୀଠକୁ ଭକ୍ତମାନେ ସୁବିଧାରେ ଆସିବା ଓ ଗମନାଗମନ ଲାଗି ପଣ୍ଢିମବଙ୍ଗର ଦକ୍ଷିଣକାଳୀପୀଠ ଓ ପୁରୀ ଜଗନ୍ନାଥ ମନ୍ଦିର ଆଦି ପ୍ରମୁଖ ସ୍ଥାନକୁ ସଂଯୋଗ ଲାଗି ସ୍ୱତନ୍ତ୍ର ଭଲଭୋ ବସ୍ ଚଳାଚଳର ବ୍ୟବସ୍ଥା କରାଯିବା ନେଇ ପ୍ରକାଶ କରିଥିଲେ